ଶେଷ ହେଲା ଦାରୁ ବ୍ରହ୍ମଙ୍କ ଜନ୍ମବେଦୀ ଲୀଳା। ସୋମବାର ବାହୁଡା ଯାତ୍ରାରେ ଆସି ନୀଳକନ୍ଦର ସିଂହଦ୍ୱାର ଆଗରେ ଭାଇ ଭଉଣୀଙ୍କ ସହ ଉଭା ହୋଇଛନ୍ତି ରଥାରୂଢ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବଡଦାଣ୍ଡରେ ଅନୁଷ୍ଠିତ ହୋଇଛି ପ୍ରଭୁଙ୍କ ଦିବ୍ୟ ଲୀଳା। ଠାକୁରଙ୍କ ମାନବୀୟ ଲୀଳା ଦର୍ଶନ ପାଇଁ ଶରଧାବାଲିରୁ ସିଂହଦ୍ୱାର ପାଲଟିଥିଲା ଭକ୍ତ ସମୁଦ୍ର। ରଥ ଗଡ଼ିବାର ଗୁରୁ ଗମ୍ଭୀର ଧ୍ୱନି ସାଙ୍ଗକୁ ଘଣ୍ଟ ଘଣ୍ଟା ନାଦ ଓ ଭକ୍ତଙ୍କ ହରିବୋଲ ହୁଳହୁଳିରେ କମ୍ପୁଥିଲା ଖଣ୍ଡମଣ୍ଡଳ। ଠାକୁରଙ୍କ ସାନ୍ନିଧ୍ୟ ଲାଭ କରି ଭାବ ବିହ୍ୱଳ ହୋଇଥିଲେ ଶ୍ରଦ୍ଧାଳୁ। ସମସ୍ତେ ନୃତ୍ୟ ଓ ସଂକୀର୍ତ୍ତନରେ ମଜି ଦିବ୍ୟ ମିଳନର ମୁହୂର୍ତ୍ତକୁ ମନଭରି ଉପଭୋଗ କରୁଥିଲେ। ଠାକୁରଙ୍କ ଦକ୍ଷିଣାଭିମୁଖୀ ଯାତ୍ରା ଭାବେ ସର୍ବବିଦିତ ଏହି ବାହୁଡା ଯାତ୍ରା। ରଥଯାତ୍ରାରେ ଉତ୍ତରାଭିମୁଖୀ ଓ ବାହୁଡା ଯାତ୍ରାରେ ଦକ୍ଷିଣାଭିମୁଖୀ ହୋଇ ଠାକୁରେ ଘୋଷଯାତ୍ରାରେ ବାହାରିଥାନ୍ତି। ସୋମବାର ଅପରାହ୍ନରେ 3:25 ରଥଟଣା ଆରମ୍ଭ ହୋଇଥିଲା। ବଳଗଣ୍ଡି ମାଉସୀ ମାଙ୍କ ମନ୍ଦିରଠାରେ 3 ଦିଅଁଙ୍କୁ ପୋଡପିଠା ଭୋଗ ହୋଇଥିଲା। ସୂର୍ଯ୍ୟାସ୍ତ ହୋଇଯିବାରୁ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ଭିତରେ 3 ରଥ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ପହଞ୍ଚିଥିଲେ। ବୁଧବାର ରଥ ଉପରେ ଶ୍ରୀଜୀଉମାନଙ୍କର ସୁନାବେଶ ଅନୁଷ୍ଠିତ ହେବ। ଶୁକ୍ରବାର ସନ୍ଧ୍ୟାରେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ ଦର୍ପ ଦଳନ ରଥରୁ ଅଣସେବାୟତଙ୍କୁ ଓହ୍ଲାଇବା, ମାଉସୀ ମା ମନ୍ଦିରରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଭୟ ପୂଜକ ମନୋରଞ୍ଜନ ମିଶ୍ର ଓ ବିଶ୍ୱନାଥ ମିଶ୍ର 3ଟି ରଥରେ ପୃଥକ ଭାବେ ପୋଡପିଠା ଭୋଗ କରିଥିଲେ। ତେବେ ମନୋରଞ୍ଜନ ମିଶ୍ର ଦର୍ପ ଦଳନ ରଥରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ପୋଡପିଠା ଭୋଗ କରାଉଥିବା ସମୟରେ ଜଣେ ଯୁବକ ପିଠା ଥିବା ହାଣ୍ଡିକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଥିବା ଓ ବିଫଳ ହେବାରେ ସେ କିଛି ଅମୁଣିଆ ପିଠା ନେଇ ପଳାଉଥିବାର ଭିଡିଓ ଭାଇରାଲ ହୋଇଛି। ଏଥିପାଇଁ ସମ୍ପୃକ୍ତ ଦୁର୍ବୃତ୍ତ ନାମରେ ଥାନାରେ ଅଭିଯୋଗ କରାଯାଇଛି। ପରମ୍ପରା ଭଙ୍ଗ କରି ରାତି 9:35 ପର୍ଯ୍ୟନ୍ତ ରଥ ଟଣାଯିବାକୁ ତଥାବିଜ୍ଞ ମହଲରୁ ସମାଲୋଚନା କରାଯାଇଛି।